ସାଙ୍ଗମାନେ ୱେଲକମ୍ ମୋର ମିନି ବ୍ଲଗ୍କୁ। ଆଉ ମୁଁ ମୋ ସାଙ୍ଗ ସହିତ ମିଶିକି ଯାଉଛୁ ଟ୍ୟୁସନ୍। ଆଉ ଆମ ଟ୍ୟୁସନ୍ ଯାଉଛୁ ଆମ ଗାଁର ରାସ୍ତା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମ ଗାଁର ଲୋକମାନେ କିପରି ଅଛନ୍ତି। ଆଉ ଆମେ ଯାଇକି ପହଞ୍ଚି ଗଲୁ ମେନ୍ ରୋଡ଼କୁ। ଦେଖ ମେନ୍ ରୋଡ଼ରେ ଆସି ପହଞ୍ଚିଲୁ। ଆଉ ମୋ ସାଙ୍ଗ ଆମ ଭଉଣୀମାନେ ମଧ୍ୟ ଅଛନ୍ତି ଟ୍ୟୁସନ୍। ଆଉ ତାଙ୍କୁ ଫୋନ୍ କରିଲା ଭାଇ। ଆଉ ଆମେ ଗଲୁ ଗୋଟେ ଜାଗାରେ ବସିକି। এই ଚ୍ୟାନେଲରେ ଯେଉଁମାନେ ନୂଆରେ ଆସିଛନ୍ତି এই ଭିଡ଼ିଓଟି ଦେଖି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆମେ ଆସିଗଲୁ ଗୋଟେ ଜାଗାରେ ବସିଲୁ ଯେଉଁଠାରେ କି ତିଲ୍ ଚିତ୍ର ଅଛି। ଆଉ ଦୁଇ ଜଣ ବସିକି ଭଉଣୀମାନଙ୍କୁ ଜଗୁଛୁ। ଏ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଭାଇମାନେ। ଆଉ ଭଉଣୀମାନେ ଆସି ପହଞ୍ଚିଗଲେ। ଦୁଇ ଜଣ ମଧ୍ୟ ଅଛନ୍ତି ଆଉ ଦୁଇ ଜଣ ଆସିବାକୁ ଅଛି। ଆଉ ସେମାନେ ଆସିନାହାନ୍ତି। ଆଉ ଏମାନଙ୍କ ସହିତ ମିଶିକି ଯାଉଛୁ। ସେମାନେ ଆସିବେ ବୋଧେ। ସେମାନେ ଆସିବେ ନହେଲେ ନାହିଁ ବୋଧେ ଫୋନ୍ କରିଥିଲୁ କ'ଣ କହିବେ କ'ଣ ନାହିଁ। ଯାଉଛୁ ସାର୍ଙ୍କ ପାଖକୁ। ସେ ଆମକୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ କହିବ ଯେଉଁଟାକି ଏକ୍ଜାମ୍ରେ ପଢ଼ିବ ବୋଲି କହୁଥିଲେ ସାର୍, ସେଇଟା ବୋଧେ କହିବ ଆଜି ଆମକୁ। ଆମେ ବି କିଛି ଜାଣିପାରିନୁ। ଯାଉ ଆମକୁ ମିଳିଲା ଆମର ଚର୍ଚ୍ଚ। ଦେଖିପାରିବେ ଆମ ଗାଁର ଚର୍ଚ୍ଚ କିପରି ବନା ହେଇଛି। ଆଉ ସାଙ୍ଗମାନେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯେଉଁମାନେ ଦେଖୁଛନ୍ତି ନୂଆରେ। ଆଉ ଆମେ ଯାଇକି ସାର୍ଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ରାସ୍ତାରେ କ୍ରସ୍ କଲୁ ମେନ୍ ରୋଡ଼ରୁ। ଆଉ ଦେଖନ୍ତୁ ସେମାନେ ଆଉ ପୁଣି ଥରେ ଆସିକି ପହଞ୍ଚି ଗଲୁ ଖୋର୍ଦ୍ଧା ରୋଡ଼କୁ, ଯେଉଁଠାରେ ପଥର ଯାକ କ'ଣ ବାହାରିଛି ଦେଖ। ଆମ ଗାଁର ରୋଡ଼ ଏପଟେ। ଆଉ ମିଶିକି ସମସ୍ତେ ଯାଉଛୁ ସାର୍ଙ୍କ ପାଖକୁ। ସାର୍ଙ୍କ ଘରେ ପହଞ୍ଚି ଗଲୁଣି। ଆଉ ସାର୍ଙ୍କ ଘର କିପରି ଅଛି। ଆଉ ମୁଁ ମୋ ସାଙ୍ଗ ଫାଷ୍ଟ ଗଲେ ଏବଂ ଭଉଣୀମାନେ ଯାଇକି ବାଥରୁମ୍ ଗଲେ। ସେମାନେ ଆସିବେ, ମୁଁ ମଧ୍ୟ ଜଗିବି ସେମାନଙ୍କୁ, ମିଶିକି ଯିବୁ। ଆଉ ଭାଇ ଉପରକୁ ଯାଉଛି, ତାଙ୍କ ପଛେ ପଛେ ମୁଁ ଅଛି। ଭିଡ଼ିଓଟି ଏନ୍ଜୟ କରୁ। ମୁଁ ମଧ୍ୟ ଗଲି ଏଣ୍ଟ୍ରି କଲି। ଭାଇ ଉପରକୁ ଗଲେ ଏବଂ ଭଉଣୀମାନେ ମଧ୍ୟ ଆଉଛନ୍ତି। ଜଲ୍ଦି ଆସିପାରୁନାହାନ୍ତି। ଜଣେ ତଳକୁ ଦେଖୁଛି କ'ଣ ଭାବୁଥିବ। ଆସିଲେ ଡାନ୍ସ କରୁଛି। ଆଉ ଜଣେ ଭଉଣୀ ଆସିନାହିଁ ଆଜି। କାଟା ମାରିଲେ ଭଉଣୀମାନେ। ଚାଲନ୍ତୁ ଏବେ ସାର୍ଙ୍କ କବାଟ ଖୋଲିଲୁ, ଏଣ୍ଟ୍ରି କଲୁ ସମସ୍ତେ। ବସିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାର୍ ବସିଛନ୍ତି ଆମକୁ ଜଗିକି। ସେ 4ଟା ବେଳେ ତାଙ୍କର କ୍ଲାସ୍ ସରିଲା ପରେ ଆମେ ଯାଉଛୁ। ଆଉ ଜଣେ ଭଉଣୀ ଆସିଲେ। ଆମେ ସମସ୍ତେ ଏକତ୍ର ହେଇ ଗୋଟେ ଏକାଠି ହେଇ ବସିଲୁ ଏବଂ ସାର୍ ଆମକୁ କିଛି ବୁଝାଇଲେ। ପଡ଼ିବ ସେ ବିଷୟରେ ଆମକୁ ଠିକଣା ଦେଲେ ଏବଂ ବୁଝାଇଲେ। କିପରି ଲେଖିବ ଏକ୍ଜାମ୍ରେ, କେଉଁ ସିଷ୍ଟମ୍ରେ ଲେଖିଲେ ପାସ୍ ହେବ, ସେ ସବୁ ଆମକୁ କହିଲେ। ଏଇଟା ସବୁ ଆମେ ସବୁ ସାର୍ଙ୍କ ପାଖକୁ ଯାଉଛୁ। ସାର୍ଙ୍କ ଘର ଦେଖିପାରୁଥିଲେ। ବୁକ୍ ଯାକ ରଖିଛି। ଆଉ ଆମେ ଟ୍ୟୁସନ୍ ଶେଷ କଲା ପରେ ସାର୍ଙ୍କୁ ଗୁଡ଼୍ ନାଇଟ୍ କହିକି ଆମେ ସମସ୍ତେ ଶୋଇଲୁ। ଏବଂ ସେଇ ବିଛଣା ରଖିଦେଲେ ଏବଂ କବାଟ ଖୋଲିଲୁ। କବାଟ ଖୋଲିକି ଆମେ ସମସ୍ତେ ବାହାରକୁ ଯିବୁ। କରୁଛୁ ବାହାରିଲୁଣି ସମସ୍ତେ। ଭାଇମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯେଉଁମାନେ ଏଠାରେ କୋଚିଂ ସେଣ୍ଟର କରିବା ଆସିବାକୁ ଚାହୁଁଛନ୍ତି ଆସିପାରିବେ। ସାର୍ ଭଲ ଭାବରେ ବୁଝାଇଥାନ୍ତି, ଆମକୁ ବୁଝାନ୍ତି ବି। ଆଉ ଆସନ୍ତୁ ଆମେ 7ଟା ହେଇଗଲା। ସାର୍ଙ୍କ ପାଖରୁ ବିଦାୟ ନେଲୁ ଏବଂ ଯାଉ ସେ ଭଉଣୀମାନଙ୍କୁ ମଧ୍ୟ ଆମେ ଛାଡ଼ିବାର ଥିଲା, ଛାଡ଼ିଦେଲୁ। ଏବଂ ଆମେ ପରିବା କିଣିଲୁ। କିଛି କୋବି, ଫୁଲକୋବି ଏବଂ କିଛି ଗାଜର ଫାଜର ନେଇକି ଗଲୁ। ରୋଷେଇ କଲୁ ଏବଂ ଆମେ ଆସିଗଲୁ। ଆଜି ଉତ୍ସବ ଅଛି, ଯାହାକି ଶୀତକାଳୀନ ଉତ୍ସବ ଦାରିଙ୍ଗବାଡ଼ିର ଦାରିଙ୍ଗବାଡ଼ି କନ୍ଧମାନର ସେଠାରେ ଆସି ପହଞ୍ଚିଗଲୁ। ଯେଉଁଠାରେ କି ଆମର ସିଙ୍ଗର ସମସ୍ତଙ୍କୁ ଓଡ଼ିଶାବାସୀଙ୍କର ସିଙ୍ଗର ସିଏ ଆସି ପହଞ୍ଚିଯିବେ। ତାଙ୍କ ନାଁ ହେଉଛି ଅସୀମା ପଣ୍ଡା। ସେ ଆମକୁ ଆଜିକାର ଦିନରେ ତାଙ୍କର ସେଇ କଣ୍ଠସ୍ୱର ଆମକୁ ଶୁଣାଇବେ। ଏହି ଆମର ଭାରତବର୍ଷରେ ହେଉ ବା ଆମର ଏହି ଓଡ଼ିଶାରେ ସିଏ ଆମର କଣ୍ଠଶିଳ୍ପୀ ଅଛନ୍ତି। ଆସିଛନ୍ତି
ମସ୍ତି। ଆସନ୍ତୁ ତାଙ୍କ ଦ୍ୱାରା ଆମେ ଗୀତ ଶୁଣିବା ଏବଂ ତାଙ୍କ ଗୀତ ଶୁଣି ଆମେ ସମସ୍ତେ ଉତ୍ସାହିତ ହେବା। ଆସନ୍ତୁ ତାଙ୍କ ୱେଲକମିଂ କରିବା। जो स्नेह श्रद्धा ଦେଇଛନ୍ତି ତାହା ଅବିସ୍ମରଣୀୟ ରହିବା ନିହାତି ଭାବରେ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଭଲ ପାଇବା। ବର୍ତ୍ତମାନ ଆମେ ଏହି ମଞ୍ଚରୁ ଅବସ୍ତ୍ର ସହିତ ଅନୁରୋଧ କରିବି ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ନିଜ ରଥ ମହୋଦୟ ସମ୍ବର୍ଦ୍ଧିତ କରିବେ। ଆପଣମାନେ ନିଶ୍ଚୟ ଟିକେ ଭଲ ପାଇବା ଦେବେ। ଟିକେ ତାଳି ଆସି ପାରିବ ଜୋରଦାର ଟିକେ ତାଳି ଆସି ପାରିବେ ସମସ୍ତେ। ଆଉ ଗୋଟେ ଗୀତ ଆଉ ଗୋଟେ ଭାଇ ଆଉ ଗୋଟେ ଆସିଗଲୁ କିଛି ଭଜା ନେବା ପାଇଁ ଆଳୁ ଭଜା ଏବଂ ଦିଦି କହିଲେ ଆଳୁ ଭଜା ଆମକୁ କରିଦେଲେ ବନେଇଦେଲେ। ଆଉ ଆମେ ଆଳୁ ଭଜା ଧରିକି ଆସିଲୁ। ଦେଖନ୍ତୁ କିପରି ବନା ହେଉଛି ଆଳୁ ଭଜା। ଏବେ ଯଦି ରାତ୍ରିରେ ଆସିବ ଖାଇବା ଆଳୁ ଭଜାର ମଜା ନେବ ଆସିବେ ଏଇ ଜାଗାରେ ମିଳିବ ଆଳୁ ଭଜା। ଦେଖନ୍ତୁ କେତେ ବଢ଼ିଆରେ ବନା ହେଉଛି। ଦେଖ ଶେଷ ପର୍ଯ୍ୟନ୍ତ ଭାଇମାନେ ଦେଖିପାରିବେ ଭିଡ଼ିଓଟି। କମେଣ୍ଟ କରିବେ କିପରି ଭିଡ଼ିଓ ଲାଗିଲା। ଆଳୁ ଭଜା ଆମକୁ ଦେବା ପାଇଁ ଛାଣିଦେଲେ। ଆଉ ଦେଖନ୍ତୁ ଆଳୁ ଭଜା ଛାଡ଼ିକି ରଖା ହେଲା। ତାପରେ ଆମକୁ ଦିଆହେବ କଟୁରେ ବାନ୍ଧିକି ଦେଲେ। ଆମେ ଆଳୁ ଭଜା ଆଣିକି ଘରେ ଭାଇ ମୁଁ 2 ଜଣ ଆସିଲୁ ନେଇକି ଆସିବୁ ଆଳୁ ଭଜା। ଦେଖନ୍ତୁ କେତେ କରାହେଲା ଦେଉଛନ୍ତି ଆମକୁ। ଆଳୁ ଭଜା ଆଣିଲୁ ଏବଂ ଆଳୁ ଭଜା ସହିତ ଚମିନ ମଧ୍ୟ ନେଇକି ଆସିଲୁ ଘରରେ। ବଢ଼ିଆ 2 ଭାଇ ମଧ୍ୟ ମିଶିକି ଖାଉଛୁ। ଭାଇମାନେ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭାଇମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ମିଳିବ।